ଅଟେଇ ଚାଲିଥିବା ଏକ କରତ କଳରେ ଚଢ଼ାଉ କରିଛି ବନ ବିଭାଗ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କଣ ଓ ବରିକେନାଲ ନିକଟରେ ଥିବା ବେଆଇନ କରତକଳ ଉପରେ ଅତର୍କିତ ଚଢ଼ାଉ କରିଥିଲା ବନ ବିଭାଗ। ଚଢ଼ାଉ ବେଳେ ସମସ୍ତେ ଫେରାର ହୋଇଯାଇଥିବା ବେଳେ ଜଣଙ୍କୁ ଧରିବାରେ ସଫଳ ହୋଇଛି ବନ ବିଭାଗ। ଏଠାରେ ବହୁଦିନ ହେଲା ଚୋରାରେ କରତକଳ ଚାଲିଥିବାର ସୂଚନା ପାଇ ଏହି ଚଢ଼ାଉ କରିଥିଲା। ବାଲେଶ୍ୱର ଜିଲ୍ଲା ଡିଏଫ୍ଓ ବିମଳ ପ୍ରଶ୍ନ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ପି ସୁଶାନ୍ତ କୁମାର ଜେନାଙ୍କ ନେତୃତ୍ୱରେ ଚଢ଼ାଉ କରାଇଥିବା ବେଳେ କରତକଳରେ ଥିବା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠକୁ ଜବତ କରିଛି ବନ ବିଭାଗ। ଏଥିସହିତ କରତକଳରେ ଲାଗିଥିବା ସମସ୍ତ ଯନ୍ତ୍ରପାତିକୁ ମଧ୍ୟ ଜବତ କରାଇଛି। ତେବେ ଦୀର୍ଘଦିନ ଧରି ଏହିଠାରେ କେମିତି ବେଆଇନ କରତକଳ ଚାଲୁଥିଲା ଏବଂ ବନ ବିଭାଗ ପାଖରେ ଖବର ରହୁନଥିବା ନେଇ ଉଠୁଛି ପ୍ରଶ୍ନ। ମୁଁ ଗଣେଶ ପ୍ରସାଦ ଲେଙ୍କା, ରେଞ୍ଜ ଅଫିସର, ଚାନ୍ଦିପୁର ୱାଇଲ୍ଡ ଲାଇଫ୍ ରେଞ୍ଜ, ବାଲେଶ୍ୱର। କେଉଁ କେଉଁ ଜାଗାରେ ସିଜ୍ ହେଇଛି କାଠ ସମିଲ ଆଉ କେତେ ମାତ୍ରା ସିଜ୍ ହେଇଛି? ପ୍ରୋସେସ୍ ଆପଣଙ୍କର ଜବତ ଚାଲୁ ରହିଛି, ରେଡ୍ ଚାଲୁ ରହିଛି, ଦୁଇ ଜାଗାରେ ହେଉଛି, ଗୋଟେ ମାର୍କୁଣା ଗୋଟେ ବରି, ଦୁଇ ଜାଗାରେ ଚାଲୁ ରହିଛି। କେତେ ମାତ୍ରା ସାର୍, କେତେ ଲକ୍ଷାଧିକ କେତେ ଟଙ୍କାର ପାଖରେ କାଠ? ଆନୁମାନିକ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଲା ପରେ ତାର ନିର୍ଦ୍ଦେଶରେ ନିର୍ଦ୍ଦେଶ, ଡିଏଫ୍ଓଙ୍କ ନିର୍ଦ୍ଦେଶ, ବାଲେଶ୍ୱର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜବତ ଚାଲିଯାଇଛି। ଗିରଫ ଅଟକ ହେଇଛନ୍ତି? ହଁ, ଜଣେ ଲୋକ ମାର୍କଣା ସମିତି ଅଟକ ଅଛି। ମୁଁ ଏସ୍ସି ବାଲେଶ୍ୱର ୱାଇଲ୍ଡ ଲାଇଫ୍ ଡିଭିଜନ୍ର। ଅଫିସିଆଲ ତ ସମର ବାଲେଶ୍ୱରରେ ଚାଲିଛି, ଆମ ଖବରରେ ପାଉଥିବେ କି ସବୁ ଜାଗାରେ ଯେତିକି ଇଲିଗାଲ ସମିଲ ଅଛି ତାକୁ ଉଠା ହେଉଛି। ସେହିଭଳି ଏକୁ ଗୋଟେ ପର୍ଯ୍ୟାୟ ବେସିସ୍ରେ ଆମ ପାଖରେ କିଛି ବିଶେଷ ସୂତ୍ରରୁ ଖବର ଥିଲା। ଚାନ୍ଦିପୁର ରେଞ୍ଜ ଅଫିସରଙ୍କ ସହାୟତାରେ ଆମେ ତାଙ୍କ ସାଙ୍ଗରେ ମିଶି ଆମ ଷ୍ଟାଫ୍ ସମୟରୂପରେ ଆସି ଦୁଇଟି ଜାଗାରେ କରତକଳ ରେଡ୍ କରାହେଇଛି। କେଉଁଠି କେଉଁଠି ହେଇଛି ସାର୍, କେତେ କେତେ ପରିମାଣରେ? ପରିମାଣର ମୂଲ୍ୟାଂଶ ଆଉ ତାର ଭାଲ୍ୟୁଏସନ୍ ଆମେ କହିପାରିବୁ ନାହିଁ। ଆଉ ଦୁଇଟି ଜାଗାରେ ହେଇଛି, ଦଶିମୁଳିଆ ଥାନା ପାଖରେ, ବରିଗାଁ ପାଖରେ, ଦୁଇଟି ଜାଗାରେ ହେଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।